গন্ডা পথি অছি আসিণ পুনি কিল শুণ মোর সবরুণী গন্ডা পথি আসি অছি ক্ষণী তার মাংসକୁ খাଇବା तो पल्ली रे थीबा पल्ला रे के गोटे हल्ला गुला करूची देखिलु ससे की ए साया मोर परिवार के बच्चा हल्ला गुला करलो से दिया ससे की ये रे मते जाची कांतो बिना नाची तोंती काका की बुझलो की ये Yeah.
ଜିତକୁ ସଞ୍ଜି ଆଇତେ ତାଙ୍କ ସାରକୁ ସେ ପଚାରିତେ ହାଣିଦେବେ ଟିକେ ଠୁକିଲି ଭଳିଆ କିଲୋ ମୁହଁଟା ଯାର ଆସବର କିଲୋ ପତ୍ର କୁଡ଼ିଆରେ କିଲୋ ମୁହଁଟା ଯାର ଆସବର ପତ୍ର କୁଡ଼ିଆରେ କର ମୋହର ଇନ୍ଦୁ ମତି ଆସି ଇନ୍ଦୁ ମତି ଆସି ଶିବାସର ଅସ୍ତ୍ର ଧରି ସାହାଯ୍ୟ କର ତତେ ଡାକୁଛି ତୋର ସବର ଅସ୍ତ୍ର ଧରି ସାହାଯ୍ୟ କର କଥାରେ ଦେଖି ପଶ୍ଚିମା କହିଲ କଥାରେ ମାନେ ପୁରୀ ଜଗନ୍ନାଥ ଧାମରେ ଦାରୁବ୍ର ମଗଣା ନିବ କାଠରେ କେଉଁଠାରେ ପଣସ କାଠରେ ଦାରୁବ୍ର ମଗଣା ହେଇଛି ସେଠି ତୁ ଦାଣିଆ ଭଡ଼ା ମିଳୁଛି ଝିଅ ପଚାରି ବାପକୁ କୋଉଦିନ ମୁଁ ଜନ୍ମ ହେଲି ଗୋଟିଏ ଠୁକିଲୁ କିଲୋ ଶୁଣ ମୋ ବନ ସବରି ସବାରେ କହିବି କିଲୋ ଶୁଣ ମୋ ବନ ସବରି ସବାରେ କହିବି ଆଜି 20 ତାରିଖ হে পণ্ডিত ছবি পণ্ডিত ছবি চৌবাগেরি শুনো শোনা বন সবরি ঠিক ভাবরে দেবী বিস্তারি শুনো শোনা বন সবরি হিমাচল চল জান পণস কাঠটি অটে প্রমাণ হিমাচল চল জান পণস কাঠটি অটে প্রমাণ দারু ব্রহ্মে পূজা পারে পূর্ণ জগন্নাথ সংস্কৃতি লেখা ততে ডাকুছি তোর ভইতা জগন্নাথ সংস্কৃতি ଉଭୟ ଶବର ଏବଂ ଶବରୁଣୀ ଠିଆ ହବ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ସଭା ତରଫରୁ ଛୋଟିଆ ପ୍ରଶ୍ନଟିଏ ଦେବେ ଉଭୟ ଶବରଙ୍କୁ হ্যালো आपको जाओ ना मेरा देखिए पत्थर बोलते হ্যালো हाँ হ্যালো
ବଉଳା ଗାଈ ଗୋଟେ ଗୋଟିଏ ଥିଲା। ଆଜ୍ଞା ଜଙ୍ଗଲକୁ ସେ ସବୁଦିନ ଚଳିଯାଏ। ଆଜ୍ଞା ତାକୁ ଦିନେ ନିପୁଆ ବାଘ ବଟେଇଲା। ଆଜ୍ଞା ନିପୁଆ ବାଘ ବଟେଇଲା ତାକୁ ଦୌଡ଼ି ଯାଇକି କହିଲା ମୁଁ ଖାଇବି। ଆଜ୍ଞା ନିପୁଆ ବାଘ ଦୌଡ଼ି ଯାଇ କହିଲା ମୋର 2 ଦିନର ପିଲା ଅଛି ଅଛି ମୁଁ ସତ୍ୟ କରି ଯାଉଛି ଆସିଲେ ମତେ ତମେ ଖାଇବ। ତାକୁ କ୍ଷୀର ପାନ ଦେଇକି ମୁଁ ଆସିଲେ ତ ମତେ ଖାଇବ ଆଉ ଆପଣ ବାହାରୁଛନ୍ତି କିରାତ ସବର ଯାରା ସବର ଯାର ସର ଦିନେ କିରାତ ସବର ଜଙ୍ଗଲକୁ ଯାଇଥିଲା। ଆଜ୍ଞା ତାକୁ କହୁଛନ୍ତି ତୁ ସତ୍ୟ କରିକିନି ତା ପାଖରେ ପିଲା ଥିଲା ସତ୍ୟ କରି ଯାଇକିନା ପୁଣି ଫେରି ଆସିକି ରାଜା ସବରକୁ କଣ କହିଲା? ଆଜ୍ଞା ମୋର କହିବାର କଥା ହେଲା ଯେ କିରାତ ସବର ଯେତେବେଳେ ବନକୁ ଯାଇଥିଲେ ସେ ମାରିବା ପାଇଁ ଯାଇଥିଲେ ଆମର ହଉଛି ହରିଣକୁ ମାରିବା ପାଇଁ ଯାଇଥିଲେ। ଯେତେବେଳେ ଯାଇଥିଲେ ସେ ହରିଣ କହିଲେ ଯେ ତମେ ମତେ ମାର ନାହିଁ ମୋ ପେଟରେ ପିଲା ଅଛି ତମେ ମତେ ସତ୍ୟ କରିକି ଯାଅ ମୋ ପିଲାଟାକୁ ଜନ୍ମ ହେଇସାରିଲା ପରେ ତମେ ମତେ ମାରିବ।